हेलो भाई मैंने कौन खबर दशहरा ପାଇଁ ସବୁ ରେଡ଼ି ତ ମୁଁ ତ ବାସ୍ ସକାଳୁ ସକାଳୁ ଟିକେ ବାହାରି ପଡ଼ିଲି ଆଉ ଏବେ ଟିକେ ଆମର ଯେତିକି ସବୁ ଗେଟ୍ ଅଛି ପୂଜା ମଣ୍ଡପ ଗୁଡ଼ାକ ଟିକେ ବୁଲି ଆସିବି। ସକାଳର ଚାର୍ମ ବି ଟିକେ ଅଲଗା, ଛୋଟ ରାଇଡ଼୍ଟା ବି ହେଇଯିବ ଆଉ ଫାଙ୍କାରେ ଫାଙ୍କାରେ ସବୁ ଦେଖିଦେବି। ଏବେ ଟିକେ ଚଲା ମାଡ଼ି ଯିବା ଆମ ଏଇ ଷ୍ଟେସନ ବଜାର ଆଡ଼େ, ଦେଖିବା ସେଠି ଏଥର କ'ଣ ସବୁ ବର୍ଷ କିଛି ନା କିଛି ନୂଆ ବନାନ୍ତି, ଏ ବର୍ଷ ଦେଖିଦେବା ଟିକେ। ଏ ସେଟ୍ଟା କାହାର ବାସ୍ କମେଣ୍ଟ କରିକି ଜଣେଇବେ ଯଦି ଆପଣ ଜାଣିପାରୁଛନ୍ତି ତ। ଯାହା କୁହନ୍ତୁ ପୁରା ବହୁତ ବଢ଼ିଆରେ ବନେଇ ଦେଇଛନ୍ତି ପୁରା। ତ ବହୁତ ବଢ଼ିଆ ହେଇଛି। ଏବେ ବାହାରିଲି ଝାଡ଼ପଡ଼ା, ସେଠି କ'ଣ